ଜୟ ଜଗନ୍ନାଥ ସାଙ୍ଗମାନେ। ଯେହେତୁ ଆଜି ଛାଡ଼ଖାଇ ଥିଲା, ତ ମୁଁ ସ୍ୱାମୀକୁ କହିଲି, ଯାଅ ନା ଟିକେ ମାର୍କେଟରୁ ମାଛ ନେଇ ଆସିବ। ଆଉ ସିଏ ତାଙ୍କର କ'ଣ କରିଛନ୍ତି ନା, ଦୁଇଟା ଗୋଟା ମାଛ ଧରିକି ଚାଲି ଆସିଛନ୍ତି। କାହିଁକିନା ମାଛ କାଟିକି ଆଣିଲେ ଡେରି ହେବ, ଆଉ ସିଏ ଆସିଲେ ଡ୍ୟୁଟି ଯିବେ। ଆଉ ସେ ଗୋଟା ମାଛକୁ ଦେଖିକି ମୁଁ ଟିକେ ଚିନ୍ତାରେ ପଡ଼ିଗଲି, କାହିଁକିନା ମାଛ କଟା ମୋତେ ଏତେ ଭଲସେ ଜଣା ନାହିଁ। ଆଉ ତାପରେ ମୁଁ ଯେମିତି ସେମିତି କରିକି ମାଛ ଗୁଡ଼ିକ ଏଠି ସବୁ କାଟିଦେଲି। ଆଉ ତାପରେ ମୁଁ ଏଠି ମାଛରେ ଲୁଣ ହଳଦୀ ଭଲସେ ଗୋଳେଇ ଦେଲି। ଆଉ ତାପରେ ଏଠି ମୁଁ କିଛି ମାଛ କାଢ଼ି ନେଲି, ଯେତିକି ଆମେ ମା ଝିଅ ଖାଇବା। ଆଉ ବାକି ମାଛ ମୁଁ ଏଠି ଟିଫିନରେ ଭରିକି ଫ୍ରିଜରେ ରଖିଦେଲି। କାହିଁକିନା ଆମେ ଯେହେତୁ ଏକାଠିଆ ମା ଝିଅ ଖାଇବୁ, ତ ଏତେ ସାରା ମାଛ କ'ଣ ହେବ? ସେଥିପାଇଁ ମୁଁ କିଛି ମାଛ ଫ୍ରିଜରେ ରଖିଦେଲି। ଆଉ ତାପରେ ଏଠି ମୁଁ କିଛି ମାଛ ଭାଜି ନେଲି। ଆଉ ଏଠି ଆମର ମାଛ ଭଜା ରେଡ଼ି ହେଇଗଲା। ତାପରେ ମୁଁ ସେଇ ତେଲରେ ପୁଣି ପିଆଜ ଆଉ ଜିରାକୁ ଦେଇଦେଲି। ତା ସାଥିରେ ଦୁଇଟା କଞ୍ଚା ଲଙ୍କା ମୁଁ ଏଠି ପକାଇଦେଲି। ଆଉ ପିଆଜ ଟିକେ ଏଠି ହେଇଗଲା ପରେ ମୁଁ ପୁଣି ସେଥିରେ ମାଛକୁ ଦେଇକି ଭଲସେ ଫ୍ରାଏ କରିନେଲି, କାହିଁକିନା ଏମିତି କଲେ ମୋତେ ଟିକେ ଖାଇବା ପାଇଁ ଭଲ ଲାଗେ। ତାପରେ ଏଠି ମୁଁ ମାଛ ଭଜା ଗୁଡ଼ିକ ସବୁ ପ୍ଲେଟ୍କୁ ଖୋଲି ନେଲି। ତାପରେ ଆମେ ଏଠି ମା ଝିଅ ଧରିକି ବସି ପଡ଼ିଲୁ ପଖାଳ ସହିତ ମାଛ ଭଜା। ମୁଁ ଆଉ ବେଶୀ କିଛି ବନେଇ ନାହିଁ, କାହିଁକିନା ପଖାଳ ସାଥିରେ ମାଛ ଭଜା ହେଲେ ଆମର ହେଇଯାଏ। ତ ସେଇଥିପାଇଁ ଆମେ ଏଠି ମା ଝିଅ ପଖାଳ ଖାଇତେ ବସି ପଡ଼ିଲୁ। ଆମ ଝିଅ ଖାଇକି କହୁଛୁ, ବଢ଼ିଆ ହେଇଛି।